ପଶ୍ଚିମ ଓଡ଼ିଶା ଗୋଟେ ପଛୁଆ ଅଞ୍ଚଳ, ସେ ପଛୁଆ ଅଞ୍ଚଳର ବିକାଶ ପାଇଁ ସରକାର ଗୋଟେ ଯୋଜନା ଆରମ୍ଭ କଲେ ଯେ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲାମାନେ ଅଛି ତା ସମକକ୍ଷ ହେବା ପାଇଁ ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଗଠନ କରାହେଲା। ଉଦ୍ଦେଶ୍ୟ ଥିଲା ଯେ ପଶ୍ଚିମ ଓଡ଼ିଶାର ବିକାଶ କରିବା। ଆଜି ଡେପୁଟି ସ୍ପିକର ସାର୍ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଆମେ ଯାହା ଅନୁଭବ କରୁଛୁ ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଉଦ୍ଦେଶ୍ୟମୂଳକ ଭାବରେ ଆରମ୍ଭ ହୋଇପାରେ, କିନ୍ତୁ ଆଜି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରାଜନୀତିକ ଥଇଥାନର ଗୋଟେ କେନ୍ଦ୍ରବିନ୍ଦୁ ହୋଇସାରିଛି। ପଶ୍ଚିମ ଓଡ଼ିଶା ଜନମାନସରେ ଏଇଟା ଚର୍ଚ୍ଚା, ଯାହାକୁ ଯଦି ରାଜନୀତିକ ଥଇଥାନ କରିବାର ଅଛି, ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାର ଅଛି, ତାହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ତାକୁ ଠେଲି ଦିଅ। ସାର୍, ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ମୁଁ ନୂଆପଡ଼ା ଜିଲ୍ଲା ଖରିଆର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି। ଆଜି ପର୍ଯ୍ୟନ୍ତ 20 ବର୍ଷ ବିତିଯାଇଥିବା ସତ୍ତ୍ୱେ ମଧ୍ୟ ନୂଆପଡ଼ା ଜିଲ୍ଲାରେ ବିଶେଷ କରି ଖରିଆର ନିର୍ବାଚନ ମଣ୍ଡଳୀରେ ଗୋଟେ ଆଖି ଦେଖିବା କାର୍ଯ୍ୟ, 10 ଲକ୍ଷ ଟଙ୍କାର ଗୋଟେ ଏଭୋ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ନାହିଁ। ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ଉପକୂଳ ଓଡ଼ିଶାରେ ଯେଉଁଭଳିଆ ଡେଭଲପମେଣ୍ଟ ହେଉଛି, ବ୍ରିଜ୍ ହେଉଛି, ବିଲ୍ଡିଂ ହେଉଛି, ସ୍କୁଲ କଲେଜ ହେଉଛି, ସେଭଳିଆ ଗୋଟେ ବ୍ୟବସ୍ଥା କରିବାର ସରକାରର ଲକ୍ଷ୍ୟ ଥିଲା। କିନ୍ତୁ 20 ବର୍ଷ ବିତିଯିବା ସତ୍ତ୍ୱେ ମଧ୍ୟ ଆଜି ନୂଆପଡ଼ା ଜିଲ୍ଲାରେ ସେଟା ପାଳନ ହୋଇପାରିଲା ନାହିଁ। ଗୃହର କାର୍ଯ୍ୟ 1 ଘଣ୍ଟା ବୃଦ୍ଧି କରାହେଲା। ମାନ୍ୟବର ମନ୍ତ୍ରୀଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ଏହି ଗୃହରେ ଗତ ବିଧାନସଭାରେ ମୁଁ କହିଥିଲି 2017-18 ମସିହାରେ ଗୋଟେ ଚିଠି ବୁଲୁଥିଲା। ମୁଁ ଉଦାହରଣ ଦେବା ପାଇଁ ଚାହେଁ ଯେ 2017-18 ମସିହାରେ ଗୋଟେ ଚିଠି ମାନ୍ୟବର WDC ଚେୟାରମ୍ୟାନଙ୍କର ହସ୍ତାକ୍ଷରରେ ଗୋଟେ ଡୁପ୍ଲିକେଟ୍ ଚିଠି ବୁଲିଲା, ଗଣମାଧ୍ୟମରେ ତାହା ପ୍ରକାଶିତ ହେଲା। ନୂଆପଡ଼ା ଜିଲ୍ଲା ଠାରୁ ପଶ୍ଚିମ ଓଡ଼ିଶା ସବୁ ଜାଗାରେ ଚର୍ଚ୍ଚା ହେଲା। ସେ ଚିଠିଟା କା ଆମେ କମ୍ପ୍ଲେନ୍ ଦେଲୁ, WDCରୁ ଚିଠି ଗଲା ଯେ ସେ ଚିଠିଟା ଫର୍ଜରୀ। ମୁଁ ମନ୍ତ୍ରୀଙ୍କ ପାଇଁ ଜଣାଇଦେବା ପାଇଁ ଚାହେଁ ଯେ ସିନାମାଲି ବ୍ଲକର ମୁଖାପଦର ପଞ୍ଚାୟତ 7ଟି ପ୍ରୋଜେକ୍ଟ ଦିଆହେଇଥିଲା, ସେ 7ଟି ପ୍ରୋଜେକ୍ଟ WDC ଚେୟାରମ୍ୟାନ ଜାଣିନାହାନ୍ତି କି WDCକୁ ଆସିନାହିଁ, କିନ୍ତୁ ତାଙ୍କ ହସ୍ତାକ୍ଷରରେ ସେଟା କେମିତି ଗଲା? ଆଉ ଯାଇ ଗଲା ତ ଗଲା, ଗଣମାଧ୍ୟମକୁ ମଧ୍ୟ ଯାଇଛି। ତ ମୋର କହିବା ମାନେ ହେଉଛି WDCକୁ ଏ ପ୍ରକାର ହାସ୍ୟାସ୍ପଦ କରାହେଉନାହିଁ, ଭେସଳା ହେଇଯାଉଛି WDC। ତ ସରକାରଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ବର୍ତ୍ତମାନ WDCରେ ଗୋଟେ CO ଆଜି ପର୍ଯ୍ୟନ୍ତ, ସ୍ଥାୟୀ CO ଆଜି ପର୍ଯ୍ୟନ୍ତ ଆପଏଣ୍ଟ କରାହେଇପାରିଲା ନାହିଁ। ଗୋଟେ ଇନଚାର୍ଜ ଅଫିସରର କେଉଁଭଳି ଭାବରେ ଇଚ୍ଛା ପ୍ରକଟ କରିବେ ସେ ଅଞ୍ଚଳକୁ ଯାଇକରି କାମ କରିବା ପାଇଁ? ଆଜି ୱିଦାଉଟ୍ ରେକମେଣ୍ଡେସନ ଅଫ MP, MLA କିମ୍ବା କଲେକ୍ଟର, ଡାଇରେକ୍ଟଲି ଲୋକ ଆସିକରି, ଯାହା ମାନ୍ୟବର କଣ୍ଟାବାଲି ବିଧାୟକ କହୁଥିଲେ, ମୁଁ ସେଥିରେ ଏକମତ। ଆଜି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ସବୁ MLAଙ୍କର ଘରକୁ ଦେଖନ୍ତୁ, ମିନିମମ 10-15 ଜଣ ପିଲା ଥିବେ, 10-15 ଜଣ କଣ୍ଟ୍ରାକ୍ଟର ଥିବେ। ବାବୁ କ'ଣ ପାଇଁ ଆସିଛ କହିବେ, WDC ଅଫିସକୁ ଆସିଛୁ। WDC ଅଫିସରେ କ'ଣ ହୁଏ ଯେ ଆଜ୍ଞା ଚିଠିଟେ ଲେଖି ଦିଅନ୍ତୁ, ଆମେ ସେଠି କିଛି ଦେଇକରି ଆମେ ପ୍ରୋଜେକ୍ଟ ପାସ୍ କରିଦେବୁ। ଏ ପ୍ରକାର ହାସ୍ୟାସ୍ପଦ କଥାକୁ ସରକାର ବନ୍ଦ କରନ୍ତୁ। ୱିଦାଉଟ୍ ରେକମେଣ୍ଡେସନରେ WDCରେ ଡାଇରେକ୍ଟ ଯେଉଁ ପ୍ରୋଜେକ୍ଟ ଗୁଡ଼ାକୁ ନିଆହେଉଛି ତାକୁ ବନ୍ଦ କରାଯାଉ, ଏବଂ ସରକାର ପାଖରେ ଆମର ଦାବି, ପଶ୍ଚିମ ଓଡ଼ିଶାରେ ସବୁଠୁ ବଡ଼ ସମସ୍ୟା ହେଉଛି ଦାଦନ ସମସ୍ୟା। ଦାଦନ ସମସ୍ୟା ପାଇଁ ପଶ୍ଚିମ ଓଡ଼ିଶା ଆଜି ଅବହେଳିତ। WDCରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ହାତକୁ ନିଆଯାଉ। ଆଜି ଆମର ଅଞ୍ଚଳର ଲୋକ ଇଚ୍ଛା ନେବା ପାଇଁ ହାଇଦ୍ରାବାଦ ଯାଉଛନ୍ତି, ଆମର ଅଞ୍ଚଳର ଲୋକ ବହୁତ ଭଲ ମିସ୍ତ୍ରୀମାନେ ଅଛନ୍ତି, ସେମାନେ ବମ୍ବେ ଯାଇକରି କାମ କରୁଛନ୍ତି।
ତାଙ୍କୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ସରକାର ସେଠି କରନ୍ତୁ। ବିଭିନ୍ନ ଅନୁଷ୍ଠାନ ତିଆରି କରିକି ସେମାନଙ୍କୁ ଟ୍ରେନିଂ ଦିଆଯାଉ, ସେ ଟ୍ରେନିଂ ମାଧ୍ୟମରେ ସେମାନେ ନିଜ ଅଞ୍ଚଳରେ କାମ କରିପାରିବେ। ଏବଂ ପଶ୍ଚିମ ଓଡ଼ିଶା ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ଖଡ଼ିଆଲ ବ୍ଲକରେ ସମାନପଦର ବୋଲିକି ଗୋଟେ ଗାଁ ଅଛି, ସେ ଗାଁକୁ ତତ୍କାଳୀନ କଲେକ୍ଟର ପାଦରେ ଆମେ ଅନେକ ଥର ସେ ଗାଁକୁ ଚଢ଼ିଛୁ, 5 କିଲୋମିଟର ଚଢ଼ିବାକୁ ପଡ଼େ, ଆଜି ପର୍ଯ୍ୟନ୍ତ ସେ ଗାଁକୁ ରାସ୍ତା ନାହିଁ। ତତ୍କାଳୀନ କଲେକ୍ଟର ସେ ଗାଁକୁ ଚଢ଼ିଲେ ସାର୍, ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରୁ ନମ୍ବର 1 କଲେକ୍ଟର ଭାବରେ ତାଙ୍କୁ ପ୍ରାଇଜ୍ ମିଳିଲା। କିନ୍ତୁ ସେ ଗାଁ ଲୋକ ଦାବି କରିଥିଲେ ଯେ ପଶ୍ଚିମ ଓଡ଼ିଶାରୁ କଲେକ୍ଟର ସେଠି ପ୍ରତିଶ୍ରୁତି ଦେଇଥିଲେ, ପ୍ରତିନିଧିମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ପଶ୍ଚିମ ଓଡ଼ିଶାରୁ କିଛି ପଇସା ଖର୍ଚ୍ଚ କରିକିରି ତୁମର ଗାଁକୁ ରାସ୍ତା ତିଆରି କରାହବ। କିନ୍ତୁ କଲେକ୍ଟର ପ୍ରାଇଜ୍ ପାଇଲେ, କଲେକ୍ଟର ନମ୍ବର 1 କଲେକ୍ଟର ହେଲେ, ଗୋଟେ ଦିନ ଚଢ଼ିକିରି 3 କିଲୋମିଟର 5 କିଲୋମିଟର ପାହାଡ଼ ଚଢ଼ିକିରି ସମଗ୍ର ଭାରତବର୍ଷର ନମ୍ବର 1 କଲେକ୍ଟର ହେଇପାରିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ ରାସ୍ତାଟେ ପାଇପାରିଲେ ନାହିଁ। ଫରେଷ୍ଟ ପାଲାର ଦାଦାଗିରି ପାଇଁ ତାଙ୍କୁ ଆମେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ବିତିଗଲା ସେ ଗାଁକୁ ରାସ୍ତାଟେ ହେଇପାରିଲାନି। ଫରେଷ୍ଟ ପାଲା ଜିଲ୍ଲାରେ ଦୌଲି ଫରେଷ୍ଟ ପାଲା ଦାଦାଗିରିକୁ ସେଠି ଦେଖୁଛନ୍ତି। ସେଠି କ'ଣ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହସ୍ତକ୍ଷେପ କରୁନାହିଁ? ତାଙ୍କର ଅଧିକାର ଅଛି କି ନାହିଁ ରାସ୍ତାଟେ ପାଇବା? ଯଦି କଲେକ୍ଟର ପାଇପାରିଲେ ପ୍ରଥମ ପୁରସ୍କାର, ଭାରତବର୍ଷର ପ୍ରଥମ କଲେକ୍ଟର ହେଇପାରିଲେ, ତାହେଲେ ସେ ରାସ୍ତା କ'ଣ ପାଇଁ ନୂଆପଡ଼ା ଜିଲ୍ଲାର ପ୍ରଥମ ରାସ୍ତା ହେଇପାରୁନାହିଁ? ଆଜି କୋଟି କୋଟି ଟଙ୍କା ଭୁବନେଶ୍ୱରରେ ଖର୍ଚ୍ଚ କରାହେଉଛି, ଯାହା ନ୍ୟାଚୁରାଲ ଇମ୍ବାଲାନ୍ସର କଥା କହୁଥିଲେ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ ଦେଖାଯାଇଛି। ଆଜି କୋଟି କୋଟି ଟଙ୍କାର ପ୍ରୋଜେକ୍ଟ କୋଷ୍ଟାଲ ଏରିଆରେ ଖର୍ଚ୍ଚ ହେଉଛି, ଗୋଟେ ପ୍ରୋଜେକ୍ଟ 200 କୋଟି 500 କୋଟି, କିନ୍ତୁ 20 ବର୍ଷ ବିତିଗଲା 100 କୋଟିରେ ଆମକୁ ରଖି ଦିଆହେଇଛି। 100 କୋଟିରେ 33% ଲୋକ ଆମେ ବସବାସ କରୁ ପଶ୍ଚିମ ଓଡ଼ିଶାରେ। 33% ଲୋକଙ୍କୁ 100 କୋଟି ସରକାର ଦେଇକରି ୱା ଦେଉଛନ୍ତି ଯେ ଆମେ ପଶ୍ଚିମ ଓଡ଼ିଶାର ବିକାଶ କରୁଛୁ, ସ୍ୱତନ୍ତ୍ର ପ୍ୟାକେଜ ଦେଉଛୁ। ଯଦି ଆମକୁ ପ୍ୟାକେଜ ଦେବାର ଅଛି ତାହେଲେ 500 କୋଟିକୁ 1000 କୋଟି ଟଙ୍କାକୁ ବୃଦ୍ଧି କରାଯାଉ। 1000 କୋଟି ଟଙ୍କା ଯଦି ଦିଆଯିବ ପଶ୍ଚିମ ଓଡ଼ିଶାକୁ, ସମସ୍ତ ମୁଁ ଜଣେ ଗୃହରେ ବିଜୁ ଜନତା ଦଳ ଶାସକ ଦଳର ସମସ୍ତ ବିଧାୟକ ଅଛନ୍ତି, ତାଙ୍କ ମୁହଁରେ ମଧ୍ୟ ଏ କଥା ଅଛି, କିନ୍ତୁ ଶାସକ ଦଳରେ ଥିବା ସତ୍ୟ ସେମାନେ କହିପାରିବେନି। ଆଜି ସମସ୍ତେ ଚାହୁଁଛନ୍ତି ଯେ ପଶ୍ଚିମ ଓଡ଼ିଶା, ଆଜି ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଦାବି ଉଠୁଛି, କୋଶଳ ରାଜ୍ୟ ଦାବି ଉଠୁଛି, କ'ଣ ପାଇଁ? ସେଥିପାଇଁ ସରକାର ନାହିଁ, ତ ରିଜନାଲ ଇମ୍ପାଲେନ୍ସ କଥା ଉଠୁଛି, ନିଶ୍ଚିତ ରୂପରେ ଦେଖାଯାଇଛି ପଶ୍ଚିମ ଓଡ଼ିଶାରେ। ଯଦି ଏଭଳିଆ ଭାବରେ ଆମକୁ ଉପାଖ୍ୟାନ କରାଯାଏ ତାହେଲେ ନିଶ୍ଚିତ ରୂପରେ ଆଗାମୀ ଦିନରେ କୋଶଳ ରାଜ୍ୟ ମୁଣ୍ଡ ଟେକିବ, ଆଉ ସେଥିପାଇଁ ସରକାର ନାହିଁ ରହିବେ। ତ ଡେପୁଟି ସ୍ପିକର ସାର୍, ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀ ମହାଶୟଙ୍କୁ ଅନୁରୋଧ କରେ ଯେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ପଶ୍ଚିମ ଓଡ଼ିଶାର ପାଇଁ କରାଯାଉ, ଏବଂ 100 କୋଟି ବଜେଟକୁ ବୃଦ୍ଧି କରି 500 କିମ୍ବା 1000 କୋଟି ଟଙ୍କାରେ ତାକୁ ନିଆଯାଉ। ଏବଂ ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶା ଲୋକଙ୍କର ଆଜି ବି ସ୍ୱପ୍ନ ଯେ ଗୋଟେ ବଡ଼ ଅଫିସ ଆମର ଅଞ୍ଚଳରେ ହଉ, ଗୋଟେ ମିଡିଲ ଜାଗାକୁ ସ୍ଥାନାନ୍ତର କରି ଚିହ୍ନଟ କରି ଯଥାଶୀଘ୍ର 20 ବର୍ଷ ଦାବିକୁ ସରକାର ବର୍ତ୍ତମାନ ପୂରଣ କରନ୍ତୁ, ଯେ ପଶ୍ଚିମ ଓଡ଼ିଶାରେ ହେଡ଼କ୍ୱାର୍ଟର, ୱେଷ୍ଟର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହେବା କଥା, ଏଇଟା ଆମେ ସରକାର ପାଖରେ ଦାବି ରଖୁଛୁ। ଜିଲ୍ଲାରେ ମନ୍ତ୍ରୀ ମହାଶୟ ଗ୍ରହଣ କଲେ ଯେ 1149 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି। ଆଜ୍ଞା, 1149 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଅନୁଗୁଳ ପ୍ରୋଜେକ୍ଟ ଖର୍ଚ୍ଚ ହେଇପାରୁନି, ପ୍ରୋଜେକ୍ଟ ହେଇନି। ତ ତାର କାରଣ ହେଲା, ତାର ପାଇଁ ୱେଷ୍ଟର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ପାଇଁ ଏବଂ ବିଧାୟକ ପାଣ୍ଠି ଖର୍ଚ୍ଚ ହେବାର ପାଇଁ, ଏହାର ଅନେକ ଉଦାହରଣ ଅଛି। ଆଜି ବି 2015, 16, 17 ପଇସା ବିଧାୟକମାନଙ୍କ ଖର୍ଚ୍ଚ ହେଇପାରୁନି, ଜିଲ୍ଲାରେ ପଡ଼ି ରହିଛି। ତାର ପାଇଁ ମାନ୍ୟବର ମନ୍ତ୍ରୀ ପାଖରେ ଅନୁରୋଧ ଯେ ୱେଷ୍ଟର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଜେଇର ବ୍ୟବସ୍ଥା କରାଯାଉ, ସେ ଯେମିତି ତାର ଏଷ୍ଟିମେଟ୍ କରିବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେମିତି ଏଷ୍ଟିମେଟ୍ ପାସ୍ କରିବେ ଏବଂ ତା କାର୍ଯ୍ୟକାରୀ ବ୍ଲକରେ ଯାଇକରି ସେମାନେ କରିବେ। ସ୍ୱତନ୍ତ୍ର ବିଭାଗ ୱେଷ୍ଟର୍ନ ଓଡ଼ିଶା ପଇସା ଖର୍ଚ୍ଚ କରିବା ପାଇଁ ଏବଂ ବିଧାୟକମାନଙ୍କ ପଇସାକୁ ଖର୍ଚ୍ଚ କରିବା ପାଇଁ
ବିଧାୟକ ପାଣ୍ଠିକୁ ସୁଚାରୁ ରୂପରେ ଲୋକମାନଙ୍କ ପାଇଁ ଯେଉଁ ବର୍ଷ ପଇସା ସେ ବର୍ଷ ଖର୍ଚ୍ଚ ହେବା ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଗୋଟେ ଜେଇ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରତ୍ୟେକ ଜିଲ୍ଲାକୁ ଦିଅନ୍ତୁ ଏବଂ ସରକାର ଆମକୁ ବର୍ତ୍ତମାନ ବନ୍ଦ କରିଛନ୍ତି ଆମର ଜିଲ୍ଲାକୁ ଜିଜିୱାଇରେ ଏ ବର୍ଷ ପାଇଁ ବନ୍ଦ କରାହେଇଛି ସରକାରଠୁ ଆମେ ବିଆର୍ଟିଏଫ୍ରେ ଆଇପିରେ ବହୁତ ପଇସା ପାଉଥିଲୁ କିନ୍ତୁ ସେ ଯୋଜନା ବି ଆମର ବନ୍ଦ ହେଲା ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଯେଉଁ ଆମର WDC ପଇସା ଅଛି ତାକୁ ବିଶେଷ ରୂପରେ ଆମକୁ ଧ୍ୟାନ ଦିଆଯାଉ ଏବଂ ଯେଉଁ ଆମେ ଦାବି ରଖିଲୁ ଯେ ପଶ୍ଚିମ ଓଡ଼ିଶାରେ ହେଡ଼କ୍ୱାର୍ଟର ତିଆରି ହେଉ ତାକୁ ସରକାର ଗୁରୁତ୍ୱ ଦେବେ ବୋଲିକି ମୋର ଆଶା ବିଶ୍ୱାସ।